ନିମିଡୁ ପିତ୍ଲି ତମମାନେ ସେ ଶୋଇବ ମୁଁ ବସି କାମ କରିବି ବସି ଯାଉ କାଟ ହାପି ନୁ ଜାକାଡା ବୁଡା ଆଜି କ'ଣ ହାପି ଆନିଭର୍ସରୀ କାର ତୋ ପାଇଁ ଆଉ ସେ ନଜର ହେ ଗାଇଜ୍ ଗୁଡ୍ ମର୍ଣ୍ଣିଂ ଜୟ ଜଗନ୍ନାଥ ତ ଆଜି ହେଉଛି 16th May ମାନେ ମୁଁ କରିଥିଲି 3-4 ଦିନ ତଳେ ମାନେ 5 ଦିନ ତଳେ ଭିଡ଼ିଓ କରିଥିଲି ତାପରେ କରିନି ତ ଆଜି ଆକ୍ଚୁଆଲି ହେଉଛି ମା ବାପାଙ୍କର 20th ମ୍ୟାରେଜ୍ ଆନିଭର୍ସରୀ ତ ସେଲିବ୍ରେସନ୍ ସେମିତି କିଛି ନାହିଁ ସେମାନେ ସକାଳ ମନ୍ଦିର ଯାଇଥିଲେ ଆଣ୍ଡ ଏବେ ଟାଇମ୍ ହେଲାଣି 9:30 ଆଣ୍ଡ ଆମେ ଭାବିଛୁ ସନ୍ଧ୍ୟା ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବୁ ଛୋଟ ସରପ୍ରାଇଜ୍ ବେଶୀ ବଡ଼ ବି ନୁହଁ ମୁଁ ଦେଖିବା କ'ଣ ହେଉଛି କାହିଁକିନା ଆଜି ଯେଉଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଜଣେ ଜେଜେଙ୍କର ଡେଥ୍ ହେଇଥିଲା ତ ତାଙ୍କର ଆଜି 11 ତ ସେଠିକି ଯିବାର ଅଛି ଚଲନ୍ତୁ ମୁଁ ଦେଖାଉଛି ଆଜି କ'ଣ ଆମେ କରୁଛୁ ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଇ ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ସେମାନଙ୍କୁ ଏପର୍ ଜଣା ହେଇନି ମାନେ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଜାଣିବେନି କି ବ୍ଲଗ୍ ମାନେ ଆମେ ସରପ୍ରାଇଜ୍ ପ୍ଲାନ୍ ବି କରୁଛୁ ଦେଖିବା ସରପ୍ରାଇଜ୍ ସେମାନେ କ'ଣ ହେଉଛି ଆକୁ ଆକୁ ଦେଖନ୍ତୁ ବ୍ଲଗ୍ରେ ଆପଣ ଜାଣିପାରିବେ ଚାଲନ୍ତୁ ଯିବା ଆଜି କ'ଣ ତମର ଆଜି ହେଲା ଆମର ଆଚ୍ଛା ତମେ ଏମିତି କାଇଁ କେଶ ଛାଡ଼ିକି ବସିଛ ଆଜି ମୁଣ୍ଡ ଧୋଇଛି କ'ଣ ପାଇଁ ଆଜି ଥିଲା ମିର୍କି ଦିଆଯାଏ ଶେଷ ହେଲା ଲାଷ୍ଟ ମୁଣ୍ଡ ଧୋଇକି ଆଜି ସଫା ସୁତୁରା ହେଇଛ ଆଉ କ'ଣ ସ୍ପେଶାଲ ସ୍ପେଶିଆଲ ଆଜି ମିର୍କି ଦିଆରେ ଭୋଜି ଅଛି ଆଜି ଶୁଦ୍ଧ କ୍ରିୟା ଯେ ଦାଦା ଜଣେ ମରିଥିଲେ ଆଉ ଆଜି କ'ଣ ସ୍ପେଶିଆଲ ହବ ଆଉ ତମେ ତ ଭୋଜି ଖାଇବେ ରାତିରେ ରାତିରେ କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସେ ଖାଇବେ ଯଦି ଖାଇବେ ଆଉ ସବସ୍କ୍ରାଇବ ମାନଙ୍କୁ କ'ଣ କହିବେ ସଂସ୍ଥା ମାନେ କହିବି ଯେ ମୁଁ ମୋ ପୁଅର ଚ୍ୟାନେଲକୁ ଲାଇକ୍ କର ସବସ୍କ୍ରାଇବ କର ସେୟାର କର ଭଲ ପାଇବା ଦିଅ ବହୁତ ତୁ ଭଲ ପାଇବା ଦିଅ କିଏ ପକେଇଲା କି ଆଜ୍ଞା କି ପଇଲା ପୁଣି ପଇଲା ପୁଣି ପଇଲା ପୁଣି ପଇଲା ଉଠେଇ ଦେ ଆଜି କ'ଣ ଭଲ ଆଜି କ'ଣ ହାପି ଆନିଭର୍ସରୀ କାର ତୋ ପାଇଁ ଆଉ ସେ ନଜର ନିନି କ'ଣ କରୁଛୁ ମାଛ ମାରୁଛୁ କାହିଁକି ଗୋଟେ ମାଛ ଅଛି ଏଠି ଆଲି ଦେଖିଦେବୁ ମାଛ ଏଠି ସବୁ ଏଠି ଯୋଉ ମାନେ ସବୁ ଦେଖୁଛନ୍ତି ତତେ ଆଲି ଟିକେ ଦେଖେଇଦେବୁ କୋଉଠି ମାଛ ଅଛି ହଁ ଏଇଠି ଆଉ ଦେଖେଇଦେବା ଏଇଠି ଏଇଠି ଦେଖେଇଦେ ଆଚ୍ଛା କୋଉଠି ମାଛ ଅଛି କୋଉଠି ମାଛ ଅଛି କାଇଁ ପଶି ଯାଇଛି ଓହୋ ହାଏ କହିଦେ ହାଏ କହିଦେ ହାଏ କହିଦେ ତୁ କେମିତି ଅଛ ଭଲ ଅଛ ସବସ୍କ୍ରାଇବ୍ କର କ'ଣ ନିନି କ'ଣ କରୁଛୁ ଏ ଖେଳ ଥଣ୍ଡା ହବନି ମାଡ଼ ଖାଇବୁ ଚିହ୍ନିଛୁ ମତେ କିଏ କ'ଣ ହଁ ତତେ ଚିହ୍ନିଛି ଚିଟିବୁ ମତେ କିଏ ବଡ଼ କି ବଡ଼ କ'ଣ କରୁଛୁ ଯୋଉ ଖେଳ ଗଧଉଛୁ ତ ଏବେ ଟାଇମ୍ ହେଲାଣି 1:30 ତ ଆମେ ଯାଉଛୁ ସେଇ ଜେଜେଙ୍କର ଡେଥ୍ ହେଇଥିଲା ତାଙ୍କ ଘରକୁ ଯେତିକି ପାରିବି ସେଠି ମୁଁ ଟ୍ରାଏ କରିବି ବ୍ଲଗ୍ କରିବା ପାଇଁ ଚାଲନ୍ତୁ ଯିବା ଏବେର ଟାଇମ୍ ହେଲାଣି 4:30 ଆଣ୍ଡ ଆମେ ଏବେ ଜଷ୍ଟ ଆସିଲୁ ତ ସେଠି ମୁଁ ଭିଡ଼ିଓ କରିପାରିଲିନି କାହିଁକିନା ପ୍ରାୟ ଲୋକ କମ୍ଫର୍ଟେବଲ୍ ହେଲେନି ତ ସେଥିପାଇଁ ମୁଁ ସେଠି କିଛି ଭିଡ଼ିଓ ବନେଇନି ଆଣ୍ଡ
ଏପର୍ଯ୍ୟନ୍ତ ବି ଘରେ ଜାଣିନାହାନ୍ତି କି ଆମେ ସେମିତି କିଛି ସରପ୍ରାଇଜ୍ ତାଙ୍କୁ ଦେବୁ ବୋଲି। ସରପ୍ରାଇଜ୍ ମାନେ ଛୋଟ, ବେଶୀ ବଡ଼ ବି ନୁହଁ, ବଟ୍ ଫିର୍ ବି କରୁଛୁ। ଏବେ ଆମେ ଯିବୁ ମାର୍କେଟ, ଦେଖିବା କ'ଣ କ'ଣ ହେଉଛି। ଆପଣ ଆକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣ ଦେଖିବେ ସବୁ ଜିନିଷ। ଚାଲନ୍ତୁ ଯିବା ମାର୍କେଟ। ଏଇ ଫୁଲଟାକୁ ଆପଣ ସେଇଟା କ'ଣ କହନ୍ତି ମୋତେ କମେଣ୍ଟସ୍ ଜଣାଇବେ। ତମକୁ ସରପ୍ରାଇଜ୍ଟା କେମିତି ଲାଗିଲା? ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। କଣ ଖୁସି ଲାଗିଲା? ଛୁଆମାନେ ଆରେଞ୍ଜମେଣ୍ଟ କରି ଦିଅ ଆଉ। ଆଚ୍ଛା, ଖୁସି ଲାଗିଲା? କେତେ ଖୁସି? ବହୁତ ଖୁସି। ଏଠି ଆମର ସେଲିବ୍ରେସନ ପାଇଁ ସମସ୍ତେ ଆସିଗଲେ। ଗୁଗୁଲ ବାବୁ, ମୁଁ ଯାଇଥିଲି, ମୁଁ ଆସିନି। ବାବୁ ଅମନ ବାବୁ କଣ ନା ଜାଗାଟା କୋଉ ଜାଗାଟା? ଏଇ ଜାଗାଟା। ତମେ ମାନେ ଶୋଇବ, ମୁଁ ବସି କାମ କରିବି। ଏଠି ଆମର ଆନିଭର୍ସରି ଅଲରେଡି। କେତେ ଖୁସି ନା ତ ସହି ଦି ଜଣ ହେଇଟି ପରେ ମାରିବେ ନା ମାରନି ପରେ ମାରିବ ଧର କିଏ ପୁଅ କହୁଛି ବୋଲି ରୁହ, ସବୁ ରୁହ। ଏ ଯୋଉ ରିଚୁ ବାହାଘର ଭିଡ଼ିଓଟା କ'ଣ ଆଣିଥିଲି ନା ଆମେ ବାହାର ଲଗାଇ ଦେଇଥିଲୁ ଖୋଇ ଦବ ନା ଦଉଛ
ମଝିରୁ ହାତ ଉଠାଇ ବୁଲାନି ଇଏ ହେଇଯିବ ବୁଲାନି ଚୁଲି ମୁଣ୍ଡ ଖାଇଲାନି ବସିନା କଣ ଚାଲିଥିଲା କାର୍ଯ୍ୟକ୍ରମ ଆଉ ଟିକେ ମାଲ ପକେଇ ଦେଇଦବା ଚାଲିଛି ଏଠି ୱାଇନ ପାର୍ଟି ଇଏ ଗୋଟେ ଇଏ ଏଠି ହାଫ ମାରିଲେଣି ଇଏ ଫୁଲ ଫୁଲ ଏଟା ସବୁ ମାରି ସାରିଲେଣି ଆଉ କିଏ ଆସିଲା ଗୋଟେ ଏଟା ଆସିଲେ ଏଇଠି ପେଟଟା ଦେଖିଲେ ବହୁତ ବଢିଯାଇଛି ଦେଖିଲେ ସେସବୁ ଯେତିକି ପାରିଯିବୁ କରିଛି ମୁଁ କେବେ ମାନେ ଏମିତି ସେଲିବ୍ରେସନ ମୁଁ କେବେ ଆଗରୁ କରିନଥିଲି ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ତ ଯେତିକି ପାରିଛି କରିଯାଇ ହଉ ସମସ୍ତଙ୍କୁ ଭଲ ଲାଗିଥିବ ସେଲିବ୍ରେସନ ଯାହା ବି ହେଇଛି ତ ଜଷ୍ଟ ଏବେ ସମସ୍ତେ ଗଲେ ଆଣ୍ଡ ଏବେ ଟାଇମ୍ ହେଲାଣି 9:00 ତ ଏଇ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ ଆଜି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ ଏତିକି ମଧ୍ୟ ଟେକ୍ କେୟାର ଆଣ୍ଡ ଷ୍ଟେ ସେଫ୍ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ ଥ୍ୟାଙ୍କ ୟୁ